ଓଡ଼ିଶା ପୋଲିସ କନଷ୍ଟେବଲର ଯେଉଁ ରିକ୍ୱାରମେଣ୍ଟ ପ୍ରୋସେସଟା କାହାକୁ ଠିକ୍ ଲାଗୁଛି? ମୋତେ ତ ପୁରାପୁରି ବାଇହାତ ଲ ଲେବୁଲ ଥାର୍ଡ଼ ଗ୍ରେଡ଼ର ଲାଗୁଛି। ଯିଏ ବି ଏ ସିଷ୍ଟମଟାକୁ ବନେଇଛି ନା, ନିହାତି ଭାଙ୍ଗ ଖାଇଥିବ, ନହେଲେ ଶସ୍ତା ନଶା କରିଥିବ, ନହେଲେ ପୁରାପୁରି ଅନଏଜୁକେଟେଡ଼ ଥିବ। ଅଭିୟସ୍ଲି ଅନଏଜୁକେଟେଡ଼ ଥିବ, କାରଣ ଯିଏ ମନ୍ତ୍ରୀ ଆମର ଯେଉଁମାନଙ୍କୁ ଆମେ ସିଲେକ୍ଟ କରୁଛେ ସେମାନେ ତ ଅନଏଜୁକେଟେଡ଼। ଆମ ବାପା ମାମାନେ ଭାବୁଛନ୍ତି ସେଇ ମୂର୍ଖମାନେ ସବୁଠୁ ଭଲ ଦେଶ ଚଲେଇବେ, ରାଜ୍ୟ ଚଲେଇବେ, ସେଥିପାଇଁ ଭୋଟ ଦିଅନ୍ତି। ତ ପ୍ରୋସେସଟା କାହିଁକି ବାଇହାତ ମୁଁ ଟିକିଏ ଡିଟେଲ୍ସରେ କହିଦେଉଛି, ତାପରେ ମୋତେ ଜଜ୍ କରିବା ପୂର୍ବରୁ ସେ ଜିନିଷଗୁଡ଼ା ମୋ ପଏଣ୍ଟ ଗୁଡ଼ା ଶୁଣନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିବ ତାହେଲେ ଜଜ୍ କରି କମେଣ୍ଟ କଲେ କହି କିଛି କଥା ନାହିଁ। ଆକ୍ଚୁଆଲି ଫ୍ରଷ୍ଟ୍ରେସନ୍ ସବୁ ଷ୍ଟୁଡେଣ୍ଟଙ୍କର ଅଛି, ମୋ ଏକା ନୁହେଁ ସମସ୍ତଙ୍କର। ତ ପ୍ରୋସେସ୍ ହେଉଛି ଇଣ୍ଡିଆନ୍ ପୋଲିସ କନଷ୍ଟେବଲ, ପୋଲିସର ସବୁଠୁ ଲୋ ଲେବୁଲର ଷ୍ଟେଜ। ତା ପାଇଁ ଆଗରୁ କେବଳ ଫିଜିକାଲ ଟେଷ୍ଟ ହେଉଥିଲା, ବର୍ତ୍ତମାନ ପିଲା ବହୁତ ହୋଇଗଲେଣି, ଜବ୍ କମ୍ ଅଛି, ତ ତା ପାଇଁ ଫିଜିକାଲ ସହିତ ଆମର ରିଟିନ୍ ହେଉଛି। ତ ରିଟିନ୍ ଫାଷ୍ଟ ହେଉଛି, ଫିଜିକାଲ ସେକେଣ୍ଡ ହେଉଛି। ଏଇ ଜିନିଷଟା ହିଁ ମୋର ପ୍ରୋବ୍ଲେମ୍। ଫାଷ୍ଟ ଫିଜିକାଲ ହେବା କଥା ନା ଫାଷ୍ଟ ରିଟିନ୍ ହେବା କଥା ଆପଣମାନେ କହିବେ, ଠିକ୍ ଅଛି। ଗୋଟେ ସପୋଜ୍ ଜଣେ ପିଲା, ଏବେ ତ ଜାଣିଛ କେମିତି ଏଜୁକେସନ୍ର କେମିତି ସିଷ୍ଟମ୍ ହୋଇଗଲାଣି, ଗ୍ରାଜୁଏସନ୍ ପୋଷ୍ଟ ଗ୍ରାଜୁଏସନ୍ ସାରିକି ବି ପି ଏଚ୍ ଡି କରିକି ବି ପିଲା ଆସିକି ସେଇଥିରେ ପକାଇବେ, ଯେଉଁଥିରେ କମନ୍ଲି ଜଣେ ପୋଲିସ ପାଇଁ ପ୍ରିପାରେସନ୍ କରୁଥିବ 3-4 ବର୍ଷରେ ସିଏ ବି ପକାଇଥିବ। ଫିଜିକାଲି ଯିଏ ରନିଂ 3-4 ବର୍ଷ ହେଲା କରୁଥିବ ସିଏ ବି ପକାଇଥିବ, ଯେଉଁମାନେ କରୁନଥିବେ ଏଜୁକେସନ୍ରେ ଠିକ୍ଠାକ୍ ଥିବେ ସେମାନେ ଆସିକି ବି ପକାଇଥିବେ। ତାଙ୍କ ପାଖରେ ଜଷ୍ଟ ଗୋଟେ ମାସର ପ୍ରିପାରେସନ୍ ପାଇଁ ଟାଇମ୍ ଥିବ, ଆଉ ରିଟିନ୍ ପାଇଁ ତ ସିଏ ଅଲରେଡ଼ି ପ୍ରିପାରେସନ୍ କରୁଥିବ, ତ ତା'ର ରିଟିନ୍ ତ କ୍ଲିୟର୍ ହୋଇଯିବ। ବାକି ଫିଜିକାଲ ଟିକେ ମାର୍କ ସେ ମଧ୍ୟ ପ୍ରିପେୟାର କରିଦେଲା, ଜାଣିଛି କମ୍ପିଟିସନ୍ ବହୁତ କମ୍ ହୋଇଯିବ, କାରଣ ଯେଉଁମାନେ ଫିଜିକାଲ ଲେବୁଲରେ ଷ୍ଟ୍ରଙ୍ଗ ଥାନ୍ତି ନା, ତାଙ୍କର ଟିକେ ନା ଟିକେ କେଉଁଠି ଏଜୁକେସନ୍ରେ ଟିକେ କମିଥାଏ, ଏଜୁକେସନ୍ ଲେବୁଲରେ କେଉଁଠି ନା କେଉଁଠି କମିଥାନ୍ତି। ଯେଉଁ ପିଲା, ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ କହୁଛି, ଆମ ଗାଁ ପିଲା ମୋର ଗୋଟେ ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ ରାକେଶ, ପ୍ରିଭିୟସ୍ 3 ଇୟର୍ ସିଏ ରନିଂ କରୁଛି ଯାଇକି ପରମିଟ୍ ଫିଲ୍ଡରେ ରେଗୁଲାରଲି, ଆଉ ତା ମୁଁ ଗ୍ୟାରେଣ୍ଟି ଦେଉଛି ଓଡ଼ିଶା ପୋଲିସରେ ଯିଏ ଟପ୍ କରିବ ନା ସିଏ ବି ତା ସହିତ ରନିଂରେ ପାରିବେନି, ଗ୍ୟାରେଣ୍ଟି ଦେଉଛି। ତ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ ନେଇକି ଗୋଟେ ଷ୍ଟେଜ୍ରେ ରଖିଦିଆହେଉଛି, ସପୋଜ୍ ଗୋଟେ ବାଘ, ଗୋଟେ ହାତୀ, ଗୋଟେ ଘୋଡ଼ା ଆଉ ଗୋଟେ ମାଙ୍କଡ଼, 4 ଜଣଙ୍କୁ ଗୋଟେ ଷ୍ଟେଜ୍ରେ ରଖିଦିଆହେବ ଆଉ କହିବ ଇଣ୍ଟେଲିଜେନ୍ସ ଟେଷ୍ଟ ଦିଅ, ତ ମାଙ୍କଡ଼ ଜିତିବ, ମାଙ୍କଡ଼ ପାଖରେ ଟିକେ ଅଧିକା ବୁଦ୍ଧି ଅଛି ତ ସିଏ ଜିତିବ। ଯଦି ଦିଆହେବ ପାୱାର ବଳ କାହାର ଅଛି ତ ହାତୀ ଜିତିବ, ଯଦି ରେସିଂ କରାଯିବ ତାହେଲେ କିଏ ଜିତିବ? ଘୋଡ଼ା ଜିତିବ। ବଟ୍ ବାଘ ତ ସେଠି କିଛି ନୁହେଁ ନା, ବାଘ ଚାରିଆଡ଼େ ହୋଇଗଲା, ତା ମାନେ ବାଘ କିଛି ନୁହେଁ, ଜଙ୍ଗଲ ରାଜା ତାକୁ ଏମିତି କରିଦିଆହେବ କି? ତ ସିଷ୍ଟମ୍ ଆମର ସେଇଆ, ସମସ୍ତଙ୍କୁ ଆଣିକି ଗୋଟେ ଷ୍ଟେଜ୍ରେ ରଖିଦେଉଛନ୍ତି। ମାନେ କନଷ୍ଟେବଲର ଚାକିରି, କନଷ୍ଟେବଲର କାମ କ'ଣ? ଚୋରକୁ ଗୋଡ଼େଇ ଗୋଡ଼େଇ ଧରିବା, ଯାହାଫଳରେ ଫିଜିକାଲି ଏବିଲିଟି ଭଲ ଅଛି ତାକୁ ଆଗେ ଚାନ୍ସ ଦେବା କଥା, ବଟ୍ ଆମ ସିଷ୍ଟମ୍ ଏଇଠି ଘପାଲା କରିଦେଇଛି। ଆଗେ କାହାକୁ ଚାନ୍ସ ଦେଉଛି? ଯେଉଁମାନେ ୱିକର୍ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ନଲେଜ୍ ଅଛନ୍ତି, ପି ଏଚ୍ ଡି କରିକି ଆସିଛନ୍ତି, କ'ଣ କରିବେ ସେମାନେ? ଏବେ ଏମିତି ହେଉଛି, ପୋଷ୍ଟାଲ GDSର ଫର୍ମ ପକାଇଥିଲେ, ମେଟ୍ରିକ୍ରେ 100% ରଖିଥିବା ପିଲା, ଆଗରୁ କଲେକ୍ଟର ହେବାର ସ୍ୱପ୍ନ ଦେଖିଥିଲେ, ଏବେ ଡାକ ଚିଠି ବାଣ୍ଟିବାର ସ୍ୱପ୍ନ ଦେଖୁଛନ୍ତି। ଆମ ସିଷ୍ଟମ୍, ଆମ ଏଜୁକେସନ୍ ସିଷ୍ଟମ୍ ଏ ଦୁନିଆର ସବୁଠୁ ବାହ୍ୟାତ ସିଷ୍ଟମ୍ ବୋଲି ମୁଁ ଏଇଥିପାଇଁ କହୁଛି, କାରଣ ସିଷ୍ଟମ୍ରେ କିଛି ବି ନାହିଁ। ଯିଏ ବି ବନାଉଛି ତାକୁ ଆମ ଏଜୁକେସନ୍ ମିନିଷ୍ଟର ଯିଏ ବି ହେଇଥିବ ଗୋଟେ ମୂର୍ଖ ହେଇଥିବ, ନିହାତି ଗଣ୍ଡ ମୂର୍ଖ ହେଇଥିବ, ତା ପାଖରେ ଏତିକି ବି ନଲେଜ୍ ନାହିଁ ୟାର କେଉଁ ଜାଗାରେ କେଉଁ ଜିନିଷ ଆଗେ ଦରକାର। ସପୋଜ୍ କେଉଁଠି ଫିଜିକାଲ ରିକ୍ୱାରମେଣ୍ଟ ପ୍ରଥମେ ଅଛି, କେଉଁଠି ଏଜୁକେସନାଲ ରିକ୍ୱାରମେଣ୍ଟ ପ୍ରଥମେ ଅଛି, ସେତିକ ତାଙ୍କ ଭିତରେ ଫରକ ନାହିଁ। ଆରେ ଏତିକ କଲେ ବହୁତ ଜଣଙ୍କର କ୍ୟାରିୟର ସ୍ପୋଇଲ ହେଉଛି, କାରଣ ସେମାନେ ଫିଜିକାଲି ଷ୍ଟ୍ରଙ୍ଗ ହୋଇପାରନ୍ତି ବଟ୍ ମେଣ୍ଟାଲି ତାଙ୍କର ଟିକେ କମ୍ ରହୁଛି, ତ ସେମାନେ ପାଇପାରୁନାହାନ୍ତି। ଫାଷ୍ଟ କଟ୍ ଅଫ୍ ବହୁତ ହାଇ ପଳାଉଛି, କାରଣ କ'ଣ ପାଇଁ? କାରଣ ହେଲା ପିଲା ବହୁତ ପକାଉଛନ୍ତି, ପି ଏଚ୍ ଡି ଲେବୁଲର ପିଲା ଯେଉଁଠି ପକାଇବେ ସେଠି ପ୍ଲସ୍ ଟୁ ଲେବୁଲର ଫର୍ମ ପାଇଁ ପି ଏଚ୍ ଡି ଲେବୁଲର ପିଲା ପକାଉଛନ୍ତି, ତେବେ କଟ୍ ଅଫ୍ ତ ଅଫକୋର୍ସ ଡେଫିନେଟଲି ବହୁତ ହାଇ ଯିବ। ତ ସେଇ ଜାଗାରେ ଏମାନେ କ'ଣ କରିବେ? ବହୁତ ମାନେ 3-4 ବର୍ଷ ସେ ପିଲା ପ୍ରିପାରେସନ୍ କରୁଛି ଆମର ଏ ଲାଇନ୍ରେ, ଡିଫେନ୍ସ ଲାଇନ୍ରେ ଯିବା ପାଇଁ, କେଉଁଠିରେ ବି ରିଟିନ୍ ଟେଷ୍ଟରୁ କ୍ଲିୟର କରିପାରୁନୁ। ଆଗରୁ ରିଟିନ୍ ଟେଷ୍ଟ ନଥିଲା, ସିଏ ଯେବେ ମାନେ ଏଜୁକେସନ୍ ଆମର କମ୍ପ୍ଲିଟ୍ ହେଲା ସେତେବେଳେ ରିଟିନ୍ ଟେଷ୍ଟ ନଥିଲା, ତା ପରଠୁ ହିଁ ଷ୍ଟାର୍ଟ ହେଲା ଆମ ବେଚ୍ରୁ, ତ ସେ କ'ଣ କରିବ ବର୍ତ୍ତମାନ? ମାନେ ତା'ର ଫ୍ରଷ୍ଟ୍ରେସନ୍ ଜାଣିପାରିବନି, ଏଜ୍ ଅଲରେଡ଼ି ଗଡ଼ି ଗଡ଼ି ଯାଉଛି, ତ ଆଉ ପାରିବନି ଏଜୁକେସନ୍ ସହିତ, ଆଉ ଟଚ୍ ବି ନାହିଁ, ତ ପଢ଼ିଲେ ବି ହେବନି, ପଢ଼ିବ ଯଦି ରନିଂ ହେଇପାରିବନି, ଆଉ ତ ଫିଜିକ୍ସ ଦେଖିବ ତ ମାନେ କହିବ ଏହାକୁ ପାଇବା ଦରକାର ୟାର। ଯଦି ସିଏ ଯଦି ପିଲା ଚାକିରି ନ ପାଏ, କାଲି ସିଏ ଚୋର ହୋଇଗଲା, ତ କୌଶଳ ଏମାନେ କନଷ୍ଟେବଲ ନାହାନ୍ତି ଯେଉଁମାନେ ତାକୁ ଧରିପାରିବେ, ଏତିକ ତ ଗ୍ୟାରେଣ୍ଟି ରହୁଛି। ଏହା ହିଁ ଆମ ସିଷ୍ଟମ୍ ରହୁଛି, ଆଉ ଆପଣମାନେ ସବୁ ଚୁପ୍ ଅଛନ୍ତି, କାରଣ ଆମ ନେତା, ଆମେ ଯାହାକୁ ଭୋଟ୍ ଦେଇକି ଥରେ ଜିତେଇ ଦେଉଛେ ନା, ସିଏ ଯଦି ବାଟରେ ମାନେ ଦିନରେ ଆମକୁ ତାରା ବି ଦେଖେଇଦେବ, ଆମେ ତାକୁ ମାନିବାକୁ ବାଧ୍ୟ। ଇଏ ଠିକ୍ ହିଁ କହୁଛି, ଆମେ ମାନି ନେଉଛୁ, ଆମ ବାପା ମାଆମାନଙ୍କର ସେଇଟା ଭୁଲ, ପିଲାମାନଙ୍କୁ ଆମକୁ କ'ଣ କରୁଛନ୍ତି? ଆମ କ୍ୟାରିୟର ସେମାନେ ନଷ୍ଟ କରୁଛନ୍ତି, ପଇସା 500 ଟଙ୍କା ନେଲେ ଭୋଟ୍ ଦେଇଦେଲେ, ସେମାନେ କାହାକୁ ମିନିଷ୍ଟର କଲେ? ଯେତିକ ଅନଏଜୁକେଟେଡ଼ ଏମାନେ ଭୋଟ୍ ଦେଲେ, ଇଲେକ୍ସନ୍ ପାଇଁ କେବେ ଏମାନେ ଏଜୁକେଟେଡ଼ ଦେଖନ୍ତିନି, ଅନଏଜୁକେଟେଡ଼କୁ ହିଁ ଇଲେକ୍ସନ୍ ଦେବେ। ବାକି ଜବ୍ କ୍ଷେତ୍ରରେ ଏଜୁକେସନ୍ ବହୁତ ଦରକାର, ପଛେ ସିଏ କନେଷ୍ଟବଲ୍ ହୋଇଥାଉ, ପି ଏଚ୍ ଡି ପିଲା ପକାଇବେ ଆଉ ସେମାନେ ପାଇବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆଜିର, ଆଜିକା ଦିନର ଆମର ବାଲେଶ୍ୱରରେ ଯେଉଁ ଓମେନ୍ସମାନଙ୍କର ରିକ୍ୱାରମେଣ୍ଟ ଥିଲା, ଇଏର ଫିଜିକାଲ ରନିଂ ଥିଲା,
ଓଡ଼ିଶା ପୋଲିସ କନଷ୍ଟେବଲ ଆଜିକା ଡେଟ୍ର, ତ ସେଥିରେ 57 ପୋଷ୍ଟରୁ ମାତ୍ର 40 ଜଣ କ୍ୱାଲିଫାଇ କଲେ, ଆଉ 17 ପୋଷ୍ଟ ଫାଙ୍କା ରହିଗଲା। କ'ଣ ପାଇଁ? କାରଣ ରିଟର୍ଣ୍ଣରୁ ଯେଉଁମାନେ ଫିଜିକାଲି ପାଇବା ଯୋଗ୍ୟ ସେମାନେ ରିଟର୍ଣ୍ଣରୁ କଟି ଯାଇଛନ୍ତି। ତ ରିଟର୍ଣ୍ଣରେ ଆସିଛନ୍ତି କେତେ ଯୋଗ୍ୟ, ୱିକ୍ ଲେବୁଲ୍ ଅଛନ୍ତି ଆଉ ଟିକେ ପଢ଼ା ପିଲା ଅଛନ୍ତି, ସେମାନେ ଆସିଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ହେଉଛୁ। ମାନେ ଜବ୍ ହେଲା କନଷ୍ଟେବଲର ଚୋର ଧରିବାର, ସେଠି ସେମାନେ ଯାଇକି ମ୍ୟାଥ୍ ଆଉ ଜେନେରାଲ ନଲେଜ୍ ତ ଦେଖିବେନି ନା, ଚୋର ଚୋର ଚୋରକୁ କ'ଣ କରିବେ, ମ୍ୟାଥ୍ କଷିବେ? ତ ତା ପାଇଁ ତ ଏସ୍ପି ଡିଏସ୍ପି ଏମାନେ ସମସ୍ତେ ଅଛନ୍ତି ନା। ତ ଆମର କନଷ୍ଟେବଲର କାମ କ'ଣ ହେଉଛି, ଖାଲି କନଷ୍ଟେବଲ ନୁହେଁ, ଜେଲ୍ ୱାର୍ଡ଼ର ହେଉ ଯାହା ହେଉ, ପ୍ରଥମେ ରିଟର୍ଣ୍ଣରେ ଭଲ ଭଲ ଟ୍ୟାଲେଣ୍ଟେଡ଼ ଯେଉଁ ମାନେ ଫିଜିକାଲି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ କାଟି ଦିଆହେଉଛି, ଯେମିତିକି ସେମାନଙ୍କର କିଛି ଏ ଦୁନିଆରେ କାମ ହିଁ ନାହିଁ, ସେମାନେ କ'ଣ କରିବେ? କ୍ରିମିନାଲ କାହିଁକି ହେବେନି? ଆଉ ସେମାନେ ଯଦି କ୍ରିମିନାଲ ହେବେ, ପୋଲିସମାନେ ତାଙ୍କର କ'ଣ କରିବେ? ତ ଏଇ ସିଷ୍ଟମଟାକୁ ଚେଞ୍ଜ କରାଯାଉ ଭାଇ। ପ୍ରୋବ୍ଲେମଟା ମୋର ପର୍ସନାଲ ପ୍ରୋବ୍ଲେମ ନୁହେଁ, ହୁଏତ ଆପଣଙ୍କୁ ଲାଗୁଥିବ ମୁଁ ମୋ ପର୍ସନାଲ ଫ୍ରଷ୍ଟ୍ରେସନରେ ମୁଁ ଏ ଭିଡ଼ିଓ କରୁଛି, ସେମିତି କିଛି ନୁହେଁ, ମୁଁ ମୋ କାମ କରୁଛି। ବଟ୍ ମୁଁ ଦେଖୁଛି ପିଲାମାନେ କେମିତି ପକାଉଛନ୍ତି, କେଉଁ ପିଲା କେତେ ମେହନତ କରୁଛି, କେଉଁ ରେଞ୍ଜରେ। ବାସ୍ ସମସ୍ତଙ୍କର ନା ଟ୍ୟାଲେଣ୍ଟ ଅଲଗା ଅଲଗା, ସମସ୍ତଙ୍କ ପାଖରେ ଏଜୁକେସନ ସମାନ ନଥାଏ, ସମସ୍ତଙ୍କ ହାତରେ ଫିଜିକାଲ ଟ୍ୟାଲେଣ୍ଟ ଅଲଗା ଅଲଗା ଥାଏ। ତ ସମସ୍ତଙ୍କୁ ସମାନ ସୁବିଧା ମିଳିବା ଉଚିତ। ଯଦି ଜଣକୁ ଫାଷ୍ଟ ଯଦି ପ୍ରଥମେ ଯଦି ଆମକୁ ଫିଜିକାଲ ଟେଷ୍ଟ କରାଯାଆନ୍ତା, ତ ବହୁତ ସାରା ଏଜୁକେଟେଡ଼ ପିଲା କଟିଯାଆନ୍ତେ ସେଇଠୁ, ତାପରେ କଟ୍ ଅଫ୍ ଆସନ୍ତା, ଯେତିକି କମ୍ ମାନେ ଫିଜିକାଲି ଷ୍ଟ୍ରଙ୍ଗ ପିଲା ସେମାନଙ୍କର କଟ୍ ଅଫ୍ ଆସନ୍ତା। ତ ଏଇଟା ଗୋଟେ ସିଷ୍ଟମ ବେଟର ୱେରେ ହେନ୍ତା କନଷ୍ଟେବଲ ଆଉ ତଳ ଲେବୁଲ ଯେତିକ ପାଇଁ, ବାକି ଏସ୍ପି ଡିଏସ୍ପି ଏମାନଙ୍କ ପାଇଁ ଏସ୍ଆଇ ପାଇଁ ଅଲଗା ଲେବୁଲ କର, ଏଜୁକେସନକୁ ଫାଷ୍ଟ ଦିଅ। ତ ଏଇ ଜିନିଷର ସିଷ୍ଟମରେ ଯିଏ ବନେଇଛି ବା ଯିଏ ଉପର ଲେବୁଲ ଅଛନ୍ତି, ସେମାନେ ଶସ୍ତା ନିଶା କରିଛନ୍ତି, ନହେଲେ ଅନଏଜୁକେଟେଡ଼, ଏଇଟା ତ ଆପଣଙ୍କୁ ମାନିବାକୁ ପଡ଼ିବ, ନ ମାନିକି ଯିବେନି। ବାକି ରହିଲା ଆମ ମିଡ଼ିଆ, ଆମ ମିଡ଼ିଆ, ସୋସିଆଲ ମିଡ଼ିଆ ଇନ୍ଫ୍ଲୁଏନ୍ସର ଏମାନେ ସବୁ ସବୁ, ଆଉ ତା'ଠୁ ବଡ଼ ହେଲା ଆମ ପବ୍ଲିକ, ଆମ ପବ୍ଲିକ ହିଁ ସେମାନଙ୍କୁ ଦେଖିବାକୁ ଚାହାନ୍ତି। ଯେଉଁମାନେ ଚୁତିଆପନ୍ତି କରନ୍ତି ଆସିକି, ଯେଉଁମାନେ ମା' ବାପା ମା' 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 ଘିଅଣା ଏଇଗୁଡ଼ା ଦିଅନ୍ତି, ସେମାନଙ୍କୁ ଉଦିତ ମୁଦିତ ଏମାନଙ୍କୁ ସମସ୍ତେ ହିରୋ କରିଦେଇଛନ୍ତି, ସେମାନଙ୍କୁ ଦେଖିଲେ ଦିନ ରାତି। ତ ଆଙ୍କର ଆଉ କ'ଣ ଟୁଙ୍ଗୁରୁ ମୁଙ୍ଗୁରୁ ଏମାନେ କହିଲେ ଆମ ମିଡ଼ିଆ ଦିନ ରାତି ଫୋକସ୍ କଲା, ବଟ୍ ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଯାଉଛି, ଏସବୁ ଭିତରେ କେବେ ଗୋଟେ ଡିସ୍କସନ୍ ନାହିଁ, ଗୋଟେ କେବେ ବାଇଟ୍ ନାହିଁ, କେବେ ବି ୟା ଉପରେ କିଛି ବି ନାହିଁ। ବାକି ଆମ ପବ୍ଲିକ ବି ତ ଏତେ ଚୁତିଆ ଯେ ଏ ଜିନିଷଟାକୁ ସେୟାର କରିବ କ'ଣ, ମୋ ଭିଡ଼ିଓ କ'ଣ କେହି ସେୟାର କରିବେ ନାହିଁ, ଏ ଜିନିଷଟାରେ ତାଙ୍କର ଲାଭ ଥାଇପାରେ ବଟ୍ କରିବେନି, କାରଣ ଏଥିରେ ଇଏ ନାହିଁ। ସୋସିଆଲ ମିଡ଼ିଆରେ କରିବା ପାଇଁ ଗୋଟେ ଗ୍ରେଭ୍ ଦରକାର, ପୋଷ୍ଟରେ ଗୋଟେ କ୍ରେଞ୍ଜ ଦରକାର। ଯଦି ନିଜକୁ ସନାତନୀ ସନାତନୀ କହିବୁ, ମୁସଲିମକୁ ଟାର୍ଗେଟ୍ କରିବୁ ବା କେଉଁ ସ୍ପେସିଫିକ୍ ରିଲିଜନକୁ ଟାର୍ଗେଟ୍ କରିବୁ, ତ ରାତାରାତି ହିରୋ ହୋଇଯିବ। ନହେଲେ ଯଦି ମା' ଭଉଣୀ ସଦା ସଦିବୁ, ରଷ୍ଟର ହୋଇଯିବୁ, ତାହେଲେ ତୋତେ ଭଗବାନ ଭଳିଆ ପୋଜିବେ, ନହେଲେ ଟୁଙ୍ଗୁରୁ ଏକା ଭଳିଆ ଖେଳ କରିବୁ, ତାହେଲେ ମିଡ଼ିଆ ଦିନ ରାତି ତୁମ ପଛରେ ରହିବ, ଖାଇଲ ହଗିଲ କ'ଣ କର ସବୁ ଦେଖିବ। ବଟ୍ ଏଜୁକେସନ୍ ଉପରେ ଚର୍ଚ୍ଚା କରିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ, ଆଉ ଯିଏ ଚର୍ଚ୍ଚା କରୁଛି ପବ୍ଲିକ ହିଁ ସପୋର୍ଟ କରନ୍ତିନି ସେମାନଙ୍କୁ, ଆଉ ପବ୍ଲିକ ଯେଉଁଠି ସପୋର୍ଟ କରିବେନି, ମିଡ଼ିଆ କାହିଁ କରିବ, ତାଙ୍କୁ ତ ଟିଆର୍ପି ମିଳିବନି। ତ ଏଇଟା ହେଉଛି ଆମ ଦେଶର ବେସିକ୍ ପ୍ରୋବ୍ଲେମ୍ ସବୁଆଡ଼େ, ଆଉ ଏଇଟା ମୁଁ ରାଜନୈତିକ ଇଏରେ କହୁନି, ଏ ଜିନିଷଟା କେବଳ ଓଡ଼ିଶାରେ ନାହିଁ, ତ ଭାବିବ ଯେ ଓଡ଼ିଶା ସରକାରକୁ ଟାର୍ଗେଟ୍ କରେ ଏ ଜିନିଷର, ସେ ଭୁଲ କରନି, ଏଇଟା ସବୁ ଜାଗାରେ ଆମ ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ସେମ୍ ସିଷ୍ଟମ ଅଛି। ଆମ ସିଷ୍ଟମ ହିଁ ଖରାପ, ଆମର ସବୁଯାକ ସିଷ୍ଟମ ଇଣ୍ଡିଆର ବାହ୍ୟା, ତଥାପି ଆମେ କାହିଁକି ପ୍ରାଉଡ଼ କରୁଛେ ଏଜ୍ ଏ ଇଣ୍ଡିଆନ୍, ବିକଜ୍ ଆଇ ହ୍ୟାଭ୍ ଜୟ ଶ୍ରୀରାମ। ଜୟ ଶ୍ରୀରାମ କହିଲେ ଆମ ପେଟ ଭରିଯିବନି କି ଆମକୁ ଜବ୍ ମିଳିଯିବନି, ଏଇ କଥାଟା ମନେ ରଖିବ। ଜୟ ଶ୍ରୀରାମଜୀ ତାଙ୍କ ଜାଗାରେ ମନ୍ଦିର ଅଛନ୍ତି, ତାଙ୍କ ଭକ୍ତି ଅଲଗା, ବଟ୍ ଆମେ ଆମ ହକ୍ ପାଇଁ ଲଢ଼ିବା ନିହାତି ଦରକାର। ରିଲିଜିୟସ୍ ଝଗଡ଼ାରେ ଆମେ ସବୁବେଳେ ଇନଭଲ୍ଭ ହେଇକି ରହୁଛୁ, ବଟ୍ ଆମ ନିଜ ହକ୍ ଆମଠୁ ଛଡ଼େଇ ନେବା ଅଛି। ଗୋଟେ ଷ୍ଟୁଡେଣ୍ଟ ହିନ୍ଦୁ ମୁସଲିମ ଦଙ୍ଗା ହେଲେ ଭାରି ହେଉଛି ଲଢ଼େଇ କରିବାକୁ, ବଟ୍ ନିଜ ହକ୍ ପାଇଁ କେବେ ଜବ୍ ପାଉନି, ଜବ୍ଲେସ୍ ହେଇକି ବେକାର ବୁଲୁଛି, ସରକାର ଆସି କହୁଛନ୍ତି ପକୁଡ଼ି ବିକ, ସେଇଟା ବି ଜବ୍, ତ ମାନି ନେଉଛି ଆର, ସେଇଟା ଠିକ୍, ପକୁଡ଼ି ବିକିବା ହିଁ ଜବ୍, ବହୁତ ଭଲ ଜବ୍, ନହେଲେ ଅଟୋ ନେଇ ଆସ, ଟୁଙ୍ଗୁରୁ ହେଇଯିବ, ଫେମସ୍ ହେଇଯିବ ଓଡ଼ିଶାରେ। ଓଡ଼ିଶାରେ ଫେମସ୍ ହେବା ପାଇଁ କିଛି ଦରକାର ନାହିଁ, ବାସ୍ ଚୁତିଆପନ୍ତି କରୁଥିବା ଦରକାର, ନଲେଜ୍ କିଛି ଦରକାର ନାହିଁ, ଅନ୍ଟ୍ୟାଲେଣ୍ଟେଡ଼ ହେଲେ ବି ଆପଣଙ୍କୁ ଟ୍ୟାଲେଣ୍ଟେଡ଼ କରିଦିଆଯିବ, ଟ୍ୟାଲେଣ୍ଟର କିଛି ଆବଶ୍ୟକ ନାହିଁ, ଓଡ଼ିଶା ଲୋକ ହିଁ ସେୟା। ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି, କେମିତି ଫେକ୍ ଭିଡ଼ିଓ କରିକି ଜଣେ ଭାଇରାଲ୍ ହେଉଛି, 2,73,000 ଆମର ସବସ୍କ୍ରାଇବର୍ ଜିରୋ। ମୋ କଣ୍ଟେଣ୍ଟ ଯିଏ ଭିଡ଼ିଓ ଦେଖିବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି, ମିନିମମ୍ ତାର ମନ୍ଥଲି ଇନକମ୍ 10,000 ଉପରେ ହେଇଯିବ ସବୁ ଭିଡ଼ିଓ ଯଦି ସେ ଦେଖିନେବ, କାରଣ ମୁଁ ସେଇଭଳିଆ ହିଁ ଭିଡ଼ିଓ ଛାଡ଼ିଛି, କେମିତି ମୁଁ ଯେଉଁ କାମ କରୁଛି ତାର ଭିଡ଼ିଓ କରିକି ଛାଡ଼ୁଛି ୟୁଟ୍ୟୁବ୍ରେ, ମୁଁ ସେ କାମରୁ ଅର୍ଣ୍ଣିଂ କରୁଛି ମାସକୁ 15,000-20,000 ଉପରେ ପାର୍ଟ ଟାଇମ୍ରେ। ତ ଆପଣମାନେ କାହିଁ କରିପାରିବେନି? ଏଜ୍ ଏ ଷ୍ଟୁଡେଣ୍ଟ ଆପଣମାନେ ସେ କାମ କାହିଁ କରିବେନି? ନିଜ ଏଜୁକେସନ୍ ସହିତ ନିଜ ପଢ଼ା ବି କମ୍ପ୍ଲିଟ୍ ହେବ, ନିଜ ଜବ୍ ପାଇଁ ପ୍ରିପାରେସନ୍ କରିବେ, ତା ସହିତ ବି ଅର୍ଣ୍ଣିଂ କରିପାରିବେ, ବଟ୍ ଆପଣଙ୍କ ପାଖରେ ସେ ସମୟ ପାଇଁ ନାହିଁ ସମୟ। ଆପଣଙ୍କୁ ବାସ୍ କିଛିଟା ଚୁତିଆ ହିଁ ପସନ୍ଦ, କାରଣ ଆପଣ ହେଲେ ଜନ୍ମଗତ ଚୁତିଆ, ଆପଣଙ୍କୁ ଆପଣଙ୍କ ବାପା ମାଆ ମାନେ ହିଁ ଚୁତିଆ ବନେଇ ଦେଉଛନ୍ତି, ଯେତେବେଳେ ଗୋଟେ ଚୁତିଆକୁ ନେଇକି ପୋଷ୍ଟରେ ବସୁଛନ୍ତି ସର୍ବଶ୍ରେଷ୍ଠରେ। ଜଣେ ଚୁତିଆ ସର୍ବଶ୍ରେଷ୍ଠରେ ବସିବ, ସିଏ ଡିସାଇଡ଼୍ କରିବ ଏଜୁକେସନ୍ ସିଷ୍ଟମ ଆମର କେମିତି ହେବ, ଆଉ ଆମେମାନେ ସେଇ ଅନୁସାରେ ଚାଲିବା, ଏଜୁକେଟେଡ଼ ଚୁତିଆ ହେଇକି। ଦ୍ୟାଟ୍ ଇଜ୍ ଆୱାର ସିଷ୍ଟମ ଭାଇ, ଚେଞ୍ଜ କର। କେବେ ତୁମ ଷ୍ଟୁଡେଣ୍ଟମାନଙ୍କର ରକ୍ତ ଗରମ ହେବ ମୁଁ ଜାଣିନି, ବଟ୍ ଯଦି ଡେରି ହୁଏ ନା, ନିଜେ ହିଁ ପସ୍ତାଇବ ଭାଇ, ନିଜ ଲାଇଫ୍ ନିଜେ ଖରାପ କରୁଛ, ନିଜ କ୍ୟାରିୟର ନିଜେ ଖରାପ କରୁଛ, ଆଉ ହାର ମାନି ଅଛି ଯେ ଆମେ କିଛି ନୁହେଁ, ଆମେ ୟୁଜ୍ଲେସ୍, ଆମେ ୟୁଜ୍ଲେସ୍ ନୁହେଁ, ଆକ୍ଚୁଆଲି ଆମ ସିଷ୍ଟମ ୟୁଜ୍ଲେସ୍, ଆମ ସିଷ୍ଟମଠୁ ଆଉ କିଛି ୟୁଜ୍ଲେସ୍ ଜିନିଷ ନାହିଁ, ସେଥିପାଇଁ ଆମକୁ ୟୁଜ୍ଲେସ୍ ଭାବୁଛନ୍ତି। ବାକି ଭିଡ଼ିଓ ଯଦି ଭଲ ଲାଗେ ନା, ଦିଲ୍ସେ ଭାଇ ଗୋଟେ ସେୟାର କରିଦେବ, ମେ ବି ଚେଞ୍ଜେସ୍ ଆସିପାରେ, ଆଉ ମୁଁ ଏଭଳିଆ ହିଁ ଭିଡ଼ିଓ ଆଣିବାକୁ।
धन्यवाद।